ଚାଲନ୍ତୁ ଆଜି କିଶୋର ଭାଇନାଙ୍କ ଷ୍ଟାଇଲରେ ଦେଶୀ ଖାସି ମାଂସ ଝୋଳ ବନେଇବା, ତାହା ବି ସମ୍ପୂର୍ଣ୍ଣ ଘରୋଇ ମସଲାରେ। ଏଥିପାଇଁ ଆପଣଙ୍କୁ ବଜାରରୁ କୌଣସି ବି ମସଲା କିଣିବାକୁ ପଡ଼ିବନି। ଘରେ ଆପଣଙ୍କର ନୀତିଦିନିଆ ଯେଉଁ ମସଲା ଆପଣ ୟୁଜ୍ କରନ୍ତି, ସେହି ମସଲା ୟୁଜ୍ କରି ହିଁ ଆପଣ ଏହି ତରକାରୀଟି ବନେଇ ପାରିବେ। ଦେଖନ୍ତୁ ମୁଁ ରେସିପିଟି ବନେଇଛି, ରେସିପିଟି କେତେ ବଢ଼ିଆ ଦେଖାଯାଉଛି। ଏଥିପାଇଁ ମୁଁ 1 କିଲୋଗ୍ରାମ ମଟନ୍ ନେଇଛି, ଆଉ ତାକୁ ଭଲ ଭାବେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଦେଇ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିନେଇଛି। ଭଲ ଭାବେ ଆପଣ ଆକୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେବେ। ଆପଣ ଯେତେ ସମୟ ମଟନ୍କୁ ମ୍ୟାରିନେଟ୍ କରିକି ରଖିବେ, ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ଆପଣ ତ ଜାଣିଛନ୍ତି କିଶୋର ଭାଇନାଙ୍କ ମଟନ୍ ଭୁବନେଶ୍ୱର ଫେମସ୍, ଯେଉଁଟାକି ଦୂରଦର୍ଶନ ପାଖରେ ଅଛି। ଆଜି ମୁଁ ସମ୍ପୂର୍ଣ୍ଣ ଭାବେ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ ରେସିପିଟି ବନେଇଛି। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ରେସିପିଟି କେମିତି ବନୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବେ। ଦେଖନ୍ତୁ ଏଥିପାଇଁ ମୁଁ 1/2 କିଲୋରୁ 750 ଗ୍ରାମ ପିଆଜ ନେଇଛି, ଆଉ ତାକୁ ଏଇଭଳି କାଟିକି ରଖିନେଇଛି। ଦେଖନ୍ତୁ ଆପଣ ପିଆଜ ଚାହିଁଲେ ଅଧିକ ବି ଆଡ଼୍ କରିପାରିବେ, କମ୍ ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ କଡ଼େଇରେ 100 ଗ୍ରାମ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ମୁଁ ପୂର୍ବରୁ ଯେଉଁ ପିଆଜକୁ କାଟିକି ରଖିଥିଲି, ଦେଖନ୍ତୁ ସେ ପିଆଜକୁ ବର୍ତ୍ତମାନ ମୁଁ କଡ଼େଇରେ ପକାଇ ନେଇଛି। ଆଉ ପିଆଜକୁ ଆପଣ ଭଲ ଭାବେ ଗୋଳେଇ ଦେବେ। ଅଳ୍ପ ଲୁଣ ଯଦି ଆପଣ ପିଆଜରେ ଆଡ଼୍ କରିଦେବେ ତାହେଲେ ପିଆଜଟି ଆପଣଙ୍କର ଶୀଘ୍ର ନରମ ହୋଇଯିବ। ଦେଖନ୍ତୁ ପିଆଜଟି ବର୍ତ୍ତମାନ ଆମର ନରମ ହୋଇ ଆସିଯାଇଛି। ବର୍ତ୍ତମାନ ମୁଁ ପୂର୍ବରୁ ଯେଉଁ ମସଲା ବାଟିକି ରଖିଥିଲି ଆପଣଙ୍କୁ କହି ରଖୁଛି ସେ ମସଲାରେ ମୁଁ କ'ଣ କ'ଣ ଦେଇଥିଲି। ସେ ମସଲାରେ ମୁଁ 2 ବଡ଼ ବଡ଼ ପାଖୁଡ଼ା ରସୁଣ, ଯେଉଁଟାକି 70 ରୁ 80 ଗ୍ରାମ ରସୁଣ, 50 ଗ୍ରାମ ଅଦା, ଗୋଟେ ଜାୟତ୍ରୀ, କିଛି ଜାଇଫଳ, ଆଉ ଅଳ୍ପ ପରିମାଣର ଜିରା ଦେଇକି ଗୋଟେ ପେଷ୍ଟ ବନେଇଥିଲି, ଯେଉଁଟାକି ମୁଁ ପିଆଜ ମ୍ୟାରିନେଟ୍ ହେବା ପରେ, ପିଆଜ ଭଲ ଭାବେ ନରମ ହୋଇଯିବା ପରେ ମୁଁ କଡ଼େଇରେ ଆଡ଼୍ କରିନେଲି। ଆଉ ଗୁଣ୍ଡ ମସଲା ହିସାବରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗରମ ମସଲା ଗୁଣ୍ଡ ତାକୁ ମଧ୍ୟ ପକାଇ ନେଇଛି। ଆଉ ଭଲ ଭାବେ ପିଆଜ ସହିତ ମସଲାକୁ ଦେଖନ୍ତୁ ମୁଁ ଗୋଳେଇ ନେଉଛି। ଦେଖନ୍ତୁ ପିଆଜ ସହିତ ଆମର ମସଲାଟି କେମିତି ଗୋଳେଇ ହୋଇସାରିଛି। ଆପଣ ମସଲାକୁ ମସଲାଟି ଆପଣ ଭଲ ଭାବେ ଗୋଳଉଥିବେ, କାହିଁକିନା ମସଲାଟି ବେଳେବେଳେ କ'ଣ ହୁଏ ନା ଆମର କଡ଼େଇ ତଳେ ଲାଗିଯାଇଥାଏ, ଯାହାଦ୍ୱାରା କି ପୋଡ଼ା ସ୍ମେଲ୍ ହୁଏ ଆଉ ଟେଷ୍ଟ ଆମର ଭଲ ହୋଇନଥାଏ। ଦେଖନ୍ତୁ ମୁଁ ବର୍ତ୍ତମାନ ଅଳ୍ପ ପାଣି ମଧ୍ୟ ଦେଇକି ତାକୁ ଗୋଳଉଛି। ଆପଣ ମସଲା କଷିବା ସମୟରେ ଜମା ବି ରୋଷେଇ ପାଖରୁ ଯିବେନି, ନହେଲେ ଆପଣଙ୍କର ମସଲା ଲାଗିଯିବ। ଦେଖନ୍ତୁ ବର୍ତ୍ତମାନ ମସଲା କେତେ ବଢ଼ିଆ ସେ କଷି ହୋଇଯାଉଛି। ଦେଖନ୍ତୁ ମୁଁ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ମଧ୍ୟ ଦେଉଛି, ଆପଣ ମଧ୍ୟ ଅଳ୍ପ ସ୍ଲାଇଟ୍ ଅଳ୍ପ ପାଣି ଦେବେ, ବେଶୀ ମସଲାରେ ପାଣି ଦେବେ ନାହିଁ। ଦେଖନ୍ତୁ ବର୍ତ୍ତମାନ ଆମର ମସଲା ଉପରେ କେମିତି ତେଲ ବସିବାକୁ ଲାଗିଲାଣି, ତା'ମାନେ ଆମର ମସଲାଟି କଷି ହୋଇଯାଇଛି। ମୁଁ ପୂର୍ବରୁ ଯେଉଁ ମସଲାକୁ ଦେଇକି ଭଲ ଭାବେ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲି, ଆପଣଙ୍କୁ ଦେଖାଇଥିଲି ଭିଜୁଆଲରେ ମଧ୍ୟ, ସେଇ ମଟନ୍ ଗୁଡ଼ିକୁ ବର୍ତ୍ତମାନ ମୁଁ କଡ଼େଇରେ ପକାଇ ନେଇଛି, ଆଉ ତାକୁ ଭଲ ଭାବେ ମସଲା ସହିତ ଗୋଳେଇ ନେଉଛି। ଦେଖନ୍ତୁ ବର୍ତ୍ତମାନ ଆମର ମସଲା ସହିତ ମଟନ୍ କେତେ ବଢ଼ିଆ ସେ ଗୋଳେଇ ହୋଇଯାଇଛି। ଦେଖନ୍ତୁ ଭଲ ଭାବେ ଆପଣ ମସଲା ସହିତ ମଟନ୍କୁ ଗୋଳେଇ ନେବେ। ଦେଖନ୍ତୁ ବର୍ତ୍ତମାନ ଆମର ତରକାରୀରୁ ଅଳ୍ପ ଅଳ୍ପ ପାଣି ବାହାରିବ, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ଆମର କୌଣସି ଜିନିଷ ଗରମ ହୁଏ ତ ତା ଦେହରୁ ନିଜସ୍ୱ ଗୋଟେ ପାଣି ଥାଏ, ସେଇଟା ବି ଲିକ୍ୱିଡ଼ ବାହାରେ। ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଟେ ବଡ଼ ବଡ଼ ସାଇଜ୍ ଆଳୁକୁ କେମିତି ଦିଫାଳ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ କଡ଼େଇରେ ଆଡ଼୍ କରିନେଇଛି। ଆପଣ ମଟନ୍ କଷିବାର 1/2 ଘଣ୍ଟା ପରେ ଆଳୁକୁ ଦେବେ, ପୂର୍ବରୁ ଦେବେ ନାହିଁ, ନହେଲେ ଆପଣଙ୍କର ଆଳୁ ବେଶୀ ସିଝିଯିବ। ଆଳୁଗୁଡ଼ାକ ବେଶୀ ସିଝିଗଲେ ଆପଣଙ୍କର ତରକାରୀ ବହଳିଆ ହୋଇଯିବ। ଦେଖନ୍ତୁ ଆପଣ ଷ୍ଟେପ୍ ୱାଇଜ୍ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନହେଲେ ଆପଣ ଜାଣିପାରିବେନି କେମିତି ରେସିପିଟି ବନୁଛି। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଇଠି ଭଲ ଭଲ ରେସିପି ବନେଇକି ଦେଖାଏ, ଯେଉଁଟାକି ଆପଣ ଇଜିଲି ଶିଖିପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ କମେଣ୍ଟ ମଧ୍ୟ କରିକି ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ରେସିପିଟି ଭଲ ଲାଗୁଛି ନା ନାହିଁ। ଯଦି ରେସିପିଟି ଭଲ ଲାଗୁନି ସେଇଟା ବି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ମୋ ଭିଡ଼ିଓକୁ ରେକ୍ଟିଫାଏ କରିପାରିବି। ଦେଖନ୍ତୁ ବର୍ତ୍ତମାନ ଆମର ମସଲା କେତେ ସୁନ୍ଦର ଭାବେ କଷି ହୋଇଥିଲାଣି, ମୁଁ ତାକୁ ବର୍ତ୍ତମାନ ଟିକିଏ ମଝିରେ ମଝିରେ ଘୋଡ଼େଇ ନେଉଛି, କାହିଁକିନା ଘୋଡ଼େଇ ନେଲେ ଆମର ଶୀଘ୍ର ସିଝିଯିବ ମଟନ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର ତରକାରୀଟି, କେତେ ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ବର୍ତ୍ତମାନ ମୁଁ ପାଣି ସେଥିରେ କିଛି ଆଡ଼୍ କରିଦେଲି। ଆବଶ୍ୟକ ମୁତାବକ ଆପଣ ଯେତିକି ପରିମାଣର ତରକାରୀରେ ଝୋଳ ରଖିବାକୁ ଚାହୁଁଥିବେ ସେତିକି ପରିମାଣରେ ଆପଣ ସେଥିରେ ପାଣି ଦେବେ। କିଛି କସୁରୀ ମେଥି ଆପଣ ସେଥିରେ ପକାଇଦେବେ। କସୁରୀ ମେଥି ପକାଇଲେ ଏଇଟା ହେଲ୍ଥ ପାଇଁ ବହୁତ ବେନିଫିଟ୍ ହୋଇଥାଏ ଆଉ ତରକାରୀର ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ଅଳ୍ପ ପରିମାଣର ଆପଣ ଗରମ ମସଲା ଆଡ଼୍ କରିବେ। ଦେଖନ୍ତୁ ବର୍ତ୍ତମାନ ଆମର ରେସିପିଟି ବନିଯାଇଛି। ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ନୂଆ ଭିଡ଼ିଓ ବନାଇବାରେ ଏନକରେଜ୍ କରିବ। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।